ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆମର ମାନସାଙ୍ଗ ମାଳା କ୍ଲାସ୍କୁ ସ୍ୱାଗତ। ଦେଖ, ଆଜି ଆମେ କରିବା ଓଜନ, ପ୍ରଶ୍ନାବଳୀ 3ର ଘ। ତ ଦେଖ, ପୂର୍ବରୁ ଆମର ଅଛି 1 କିଲୋଗ୍ରାମ 1000 ଗ୍ରାମ, ଆଉ କିଲୋଗ୍ରାମକୁ ସଂକ୍ଷେପରେ କ'ଣ କୁହାଯାଏ? ତ ଏଠି ଦେଖ, ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। 1 ନମ୍ବର ଦେଇଛି, 1 କିଲୋଗ୍ରାମ ଡେସ୍ ଗ୍ରାମ। ତ 1 କିଲୋଗ୍ରାମ ହେଉଛି 1000 ଗ୍ରାମ। 2 ନମ୍ବର ଦେଲା, 2 କିଲୋଗ୍ରାମ 500 ଗ୍ରାମ ଡେସ୍ ଗ୍ରାମ। ତ 2 କିଲୋଗ୍ରାମ 500 ଗ୍ରାମ ହେଉଛି 2 କିଗ୍ରା 500 ଗ୍ରାମ। କିଲୋଗ୍ରାମକୁ ସଂକ୍ଷେପରେ ଡେସ୍ ରୂପେ ଲେଖାଯାଏ। ତ କିଲୋଗ୍ରାମକୁ ସଂକ୍ଷେପରେ କିଗ୍ରା ରୂପେ ଲେଖାଯାଏ। ଗ୍ରାମକୁ ସଂକ୍ଷେପରେ ଡେସ୍ ରୂପେ ଲେଖାଯାଏ। ଗ୍ରାମକୁ ସଂକ୍ଷେପରେ ଗ୍ରା ରୂପେ ଲେଖାଯାଏ। ଯେଉଁ ପଦାର୍ଥ ସହ କିଣୁଥିବା ଜିନିଷର ତୁଳନା କରାଯାଏ, ତାହାକୁ ଡେସ୍ କୁହାଯାଏ। ତ ଯେଉଁ ପଦାର୍ଥ ସହ ଆମେ କିଣୁଥିବା ଜିନିଷର ଆମେ ତୁଳନା କରିଥାଉ, ତାହାକୁ ଆମେ ବଟକରା ବୋଲି କହୁ। ତ 6 ନମ୍ବର ଦେଲା, 9999 ଗ୍ରାମ ଡେସ୍ କିଲୋଗ୍ରାମ ଡେସ୍ ଗ୍ରାମ। ତ ଆମେ ଜାଣୁଛନ୍ତି ଯେ 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ତେଣୁକରି 9000 ଗ୍ରାମ ହେଉଛି 9 କିଲୋଗ୍ରାମ 999 ଗ୍ରାମ। 7 ନମ୍ବର ଦେଲା, 10 କିଲୋଗ୍ରାମରୁ 500 ଗ୍ରାମ କମ ଡେସ୍ କିଗ୍ରା ଡେସ୍ ଗ୍ରାମ। ତ 10 କିଲୋଗ୍ରାମରୁ 500 ଗ୍ରାମ କମ ହେଲେ ତାକୁ ଆମେ କ'ଣ କରିବା ନା ଫେଡ଼ାଣ କରିବା। ତ ଫେଡ଼ାଣ ମାଧ୍ୟମରେ ମୁଁ ତୁମକୁ ଦେଖାଇଦେବି। ଦେଖ, ଧାରାରେ କରାହେଇଛି। 10 କିଲୋଗ୍ରାମରୁ 500 ଗ୍ରାମ କମ୍ ହେଇଯିଗଲୁ 10 କିଗ୍ରା। ତାପରେ ଆମେ ଜାଣିଛନ୍ତି ଯେ ଶୂନ ଶୂନ ଗ୍ରାମ ତାର ପଡ଼ିବ, ଯେହେତୁ 500 ଗ୍ରାମ ଦେଇଛି। ତେଣୁକରି ଶୂନ କିଗ୍ରାରୁ 500 ଗ୍ରାମକୁ ଆମେ ଫେଡ଼ାଣ କରିବା। ତ ଏଇଠି ଆମର ଶୂନ ଶୂନ ଅଛି ଯେହେତୁ, ତେଣୁକରି ଆମେ ଏକ ଦଶ ଏପଟୁ ଆଣିଲେ, ଏକ ଦଶ ଆଣିବା ପରେ ଆମର ଏଠି ଏକ ଏକ କିଗ୍ରା ହେଲା, ମାନେ 1000 ଗ୍ରାମ। 1000 ଗ୍ରାମରୁ 500 ଗ୍ରାମ ଗଲା, ଆମର ଆଉ 500 ଗ୍ରାମ ମିଳିଲା। ତାପରେ ଆସିଲା ଆମର କିଗ୍ରାକୁ କିଗ୍ରା ଆମେ ଲେଖିଲେ। ତାପରେ ଏଇଠୁ ଏକ ଦଶ ନେଇଯାଇଛନ୍ତି, ଏଠି ରହିଲା 9 କିଗ୍ରା। ତ 9 କିଗ୍ରା, 9 କିଗ୍ରା ଲେଖା ହେଇଗଲା। ତ ଏଇଠି ଆମେ ଅତଏବ ଯାଇକି ଲେଖିବା, ଅତଏବ 10 କିଲୋଗ୍ରାମରୁ 500 ଗ୍ରାମ କମ୍ ହେଲେ 9 କିଗ୍ରା 500 ଗ୍ରାମ ହେବ। 8 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ବିସ୍କୁଟ ଡବାରେ 30 କିଗ୍ରା 500 ଗ୍ରାମ ବିସ୍କୁଟ ଅଛି ଓ ଡବାର ଓଜନ 1 କିଗ୍ରା 500 ଗ୍ରାମ। ତେବେ ବିସ୍କୁଟ ସହ ଡବାର ଓଜନ କେତେ? ତ ଏଇଠି ଆମର ଦେଇଛି ସେ ବିସ୍କୁଟ ଡବାର ଓଜନ ଏତିକି, ବିସ୍କୁଟ ତାହିଁରେ ଅଛି, ମାନେ ବିସ୍କୁଟ ସହିତ ଡବାର ଓଜନ ସିଏ ଆଣିବାକୁ କହିଛି। ତେଣୁକରି ଆମେ ଆକୁ ଧାରାରେ କରିଦେବା। ତ ଦେଖ, ଆର ଧାରାରେ କରିବା। ଗୋଟିଏ ବିସ୍କୁଟ ଡବାରେ ବିସ୍କୁଟ ଅଛି is equal 3 କିଗ୍ରା 500 ଗ୍ରାମ, ଡବାର ଓଜନ 1 କିଗ୍ରା 500 ଗ୍ରାମ। ତ ବିସ୍କୁଟ ସହିତ ଡବାର ଓଜନ is equal to, ସେଇଟା ଆମର ମିଶିକି ସେ କହିଛି, ତେଣୁକରି ଆମେ ଏହାକୁ ମିଶାଇଦେବା। ତ 3 କିଗ୍ରା 500 ଗ୍ରାମ ଆଉ 1 କିଗ୍ରା 500 ଗ୍ରାମ ମିଶିକି ଆମର ଆସିଲା 5 କିଗ୍ରା ଶୂନ ଶୂନ ଗ୍ରାମ, ଅର୍ଥାତ୍ କେବଳ 5 କିଗ୍ରା। ତ ଅତଏବ ବିସ୍କୁଟ ସହ ଡବାର ଓଜନ 5 କିଗ୍ରା ଅଟେ। ଦେଖ, ନେକ୍ସଟ 9 ନମ୍ବରଟା ଦେଇଛି, ଗୋଟିଏ ଲୁଣ ପ୍ୟାକେଟରେ 1 କିଗ୍ରା ଲେଖା ହୋଇଥିଲେ ମଧ୍ୟ ସେଥିରେ 100 ଗ୍ରାମ ଲୁଣ କମ୍ ଥିଲା। ତେବେ ଏହିପରି 10ଟି ଲୁଣ ପ୍ୟାକେଟ କିଣିଲେ ତୁମେ କେତେ ଗ୍ରାମର ଲୁଣ ପ୍ରକୃତରେ ପାଇବ? ତ ଦେଖ, ଆମେ ଏହାକୁ ଧାରାରେ କରିବା। ତ ଗୋଟିଏ ଲୁଣ ପ୍ୟାକେଟରେ ଓଜନ ଲେଖା ଥିଲା is equal 1 କିଗ୍ରା। ସେଥିରେ ମଧ୍ୟ ଲେଖା ଥିଲେ ମଧ୍ୟ ସେଥିରେ ଲୁଣ କମ୍ ଥିଲା is equal to 100 ଗ୍ରାମ। ତେବେ ସେହି ପ୍ୟାକେଟରେ ପ୍ରକୃତରେ ଓଜନର ଲୁଣ ଥିଲା is equal to, ଆମେ ତାକୁ କ'ଣ କଲେ ନା ଫେଡ଼ାଣ କରିଦେବା। ତ 1 କିଗ୍ରା ଶୂନ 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 ଗ୍ରାମ ମାଇନସ୍ 10 ଗ୍ରାମ, ସରି, 100 ଗ୍ରାମ। 100 ଗ୍ରାମକୁ ଆମେ ମାଇନସ୍ କଲେ ଆମର ଆସିଲା 900 ଗ୍ରାମ। ତ ମୁଁ ଲୁଣ ପ୍ୟାକେଟ କିଣିଲି is equal to କେତୋଟି? 10ଟି। ତ ମୁଁ 10ଟି ଲୁଣ ପ୍ୟାକେଟ କିଣିଲେ ପ୍ରକୃତରେ ଲୁଣ ପାଇବି is equal to, ଆମେ ସେଇ 900 ଗ୍ରାମକୁ 10ରେ ଗୁଣନ କରିଦେଲେ, ଯାହାଫଳରେ ଆସିଲା 9000 ଗ୍ରାମ। ତ 9000 ଗ୍ରାମ is equal to 9 କିଗ୍ରା। ତ 10 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ମୁଗ ଡାଲି ପ୍ୟାକେଟରେ 2 କିଗ୍ରା 500 ଗ୍ରାମ ମୁଗ ଡାଲି ଅଛି। ହରି ଏହିପରି ଚାରୋଟି ମୁଗ ଡାଲି ପ୍ୟାକେଟ କିଣି ଦୋକାନୀକୁ 200 ଟଙ୍କା ଦେଲେ ମୁଗ ଡାଲି କିଲୋଗ୍ରାମ ପ୍ରତି ଦର କେତେ? ତ ଆମେ ଏହାକୁ ଧାରାବନ୍ତ ଧାରାରେ କରିବା। ତ ଦେଖ, ଗୋଟିଏ ମୁଗ ଡାଲି ପ୍ୟାକେଟରେ ମୁଗ ଡାଲି ଅଛି is equal 2 କିଗ୍ରା 500 ଗ୍ରାମ। ହରି ଏହିପରି ମୁଗ ଡାଲି ପ୍ୟାକେଟ କିଣିଲା is equal ଚାରୋଟି। ତ ଚାରୋଟି ମୁଗ ଡାଲି ପ୍ୟାକେଟରେ ମୁଗ ଡାଲି ଥିଲା is equal to, ଆମେ ସେଇ 2 କିଗ୍ରା 500 ଗ୍ରାମକୁ ଚାରି ଦ୍ୱାରା ଗୁଣନ କରିଦେବା, ଯାହାଫଳରେ ଆସିବ ଆମର 10,000 ଗ୍ରାମ। ତ 10,000 ଗ୍ରାମ is equal to 10 କିଗ୍ରା। ତେଣୁ 10 କିଗ୍ରା ମୁଗ ଡାଲି କିଣି ଦୋକାନୀକୁ 10 ଟଙ୍କା, ଦୋକାନୀକୁ ଟଙ୍କା ଦେଲି is equal to 200 ଟଙ୍କା। ସେ ପଚାରୁଛି ପୁଣି ମୁଗ ଡାଲି କିଲୋଗ୍ରାମ ପ୍ରତି ଦର କେତେ? ତେଣୁକରି ଆମେ ତାକୁ ହରଣ କରିଦେବା। ମୁଗ ଡାଲି କିଲୋଗ୍ରାମ ପ୍ରତି ଦର is equal to ସେଇ 200 ଟଙ୍କା ହରଣ 10 କେଜି। ତ 10 କେଜି 200 ଟଙ୍କା, 200 ଦ୍ୱାରା ହରଣ କଲେ ଆମର ଆସିଲା 20। ତ ଅତଏବ ମୁଗ ଡାଲି କିଲୋଗ୍ରାମ ପ୍ରତି ଦର is equal to 20 ଟଙ୍କା। 11 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବସ୍ତାରେ ଥିବା 30 କିଗ୍ରା ଚାଉଳରୁ ମୂଷା 1 କିଗ୍ରା 500 ଗ୍ରାମ ଚାଉଳ ଖାଇ ଦେଇଥିଲେ ବସ୍ତାରେ କେତେ କିଗ୍ରା ଚାଉଳ ଥିଲା? ତ ଏଠି ଦେଇଛି, ଗୋଟିଏ ବସ୍ତାରେ ଚାଉଳ ଥିଲା 10 କିଗ୍ରା, ସରି, 30 କିଗ୍ରା। 30 କିଗ୍ରାରୁ ମୂଷା 1 କିଗ୍ରା ଖାଇଦେଲା, 1 କିଗ୍ରା 500 ଗ୍ରାମ। ତାମାନେ ଆମେ 30 କିଗ୍ରାରୁ 1 କିଗ୍ରା 500 ଗ୍ରାମ ମାଇନସ୍ କରିବା। ତ ତାକୁ ଆମେ ଧାରାରେ କରିବା। ଦେଖ, 11 ନମ୍ବର ଧାରାରେ କରିବା। ଗୋଟିଏ ବସ୍ତାରେ ଚାଉଳ ଥିଲା ଇଜିଗୋଳ 30 କିଗ୍ରା, ସେଥିରୁ ମୂଷା ଚାଉଳ ଖାଇଦେଲା ଇଜିଗୋଳ 1 କିଗ୍ରା 500 ଗ୍ରାମ। ବସ୍ତାରେ ଚାଉଳ ରହିଲା ଇଜିଗୋଲ ଟୁ କରିକି ଆମେ କ'ଣ କରିବା ନା 10 କିଗ୍ରା, ତାହିଁରେ 0 0 ଗ୍ରାମ ଲେଖିବା, ତାହିଁରେ 1 କିଗ୍ରା 500 ଗ୍ରାମ ମାଇନସ୍ କରିବା। ତ ମାଇନସ୍ କଲେ ଆମର ଆସିଲା ବା ଫେଡ଼ାଣ କଲେ 28 କିଗ୍ରା 500 ଗ୍ରାମ ଆସିଲା। ତ ଅତଏବ ବସ୍ତାରେ 28 କିଗ୍ରା 500 ଗ୍ରାମର ଚାଉଳ ରହିଲା। ନେକ୍ସଟ 12 ନମ୍ବର, 500 ଗ୍ରାମ ଲେଖାଯାଏ ଲେଖାଏଁ ଲୁଣ ପ୍ୟାକେଟରୁ 6ଟି କିଣାଗଲେ କେତେ କିଗ୍ରାର ଲୁଣ କିଣାଗଲା? ତ ଗୋଟିଏ ପ୍ୟାକେଟରେ ଲେଖା ଥିଲା 500 ଗ୍ରାମ। ତ ଏହିପରି ଭାବେ ଜଣେ ବ୍ୟକ୍ତି 6ଟି ଲୁଣ ପ୍ୟାକେଟ କିଣିଲା, ତାହେଲେ ସେ ପ୍ରକୃତରେ କେତେ ଲୁଣ ପାଇଲା? ତାକୁ ଆମେ ଧାରା ଗଣିତରେ କରିବା। ତ ଦେଖ, 12 ନମ୍ବରକୁ ଧାରାରେ କରିବା। ଗୋଟିଏ ଲୁଣ ପ୍ୟାକେଟରେ ଲେଖା ଥିଲା ଇଜିଗୋଲ ଟୁ 500 ଗ୍ରାମ। ଜଣେ ବ୍ୟକ୍ତି ଲୁଣ ପ୍ୟାକେଟ କିଣିଲା ଇଜିଗୋଲ ଟୁ 6ଟି, ତେବେ ସେ କିଗ୍ରାର ଲୁଣ କିଣିଲା ଇଜିଗୋଲ ଟୁ 500 ଗ୍ରାମକୁ 6 ଦ୍ୱାରା ଆମେ ଗୁଣନ କରିଦେବା, ଯାହାଫଳରେ ଆସିଲା ଆମର 3000 ଗ୍ରାମ। 3000 ଗ୍ରାମ ମାନେ 3 କିଗ୍ରା। ଅତଏବ ସେ ତିନୋଟି, ଅତଏବ 3 କିଗ୍ରାର ଲୁଣ କିଣିଲା।